ଆଜି କୋରାପୁଟ ଜିଲ୍ଲାରେ 95 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ ମେଲ୍ ହେଉଛନ୍ତି 62 ଏବଂ ଫିମେଲ୍ 33। ତିନୋଟି କେସ୍ ଏମ୍ସରେ ଡିଟେକ୍ଟ ହୋଇଛି, ଯେଉଁଟାକି ଜୟପୁର ମ୍ୟୁନିସିପାଲିଟିକୁ ରିଲେଟ୍ କରୁଛି। ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 7ଟି, କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ପଜିଟିଭ କେସ୍ 51, 9ଟି କଣ୍ଟେନମେଣ୍ଟ ଜୋନ୍ରୁ 37, ଏମିତି ଟୋଟାଲ 95। ଟ୍ରାଭେଲ ହିଷ୍ଟ୍ରି ଏଭଳି, ତିନୋଟି ଆନ୍ଧ୍ରପ୍ରଦେଶ ରିଟର୍ଣ୍ଣିଂ 3 ଜଣ, ଜଣେ ହାଇଦ୍ରାବାଦ ରିଟର୍ଣ୍ଣିଂ, ଜଣେ ଭୁବନେଶ୍ୱର ରିଟର୍ଣ୍ଣିଂ, ଜଣେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ, ଜଣେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ। ପଜିଟିଭ କେସ୍ ଏଭଳି, ଗୋଟେ କେସ୍ ବଡ଼ଗୁଡ଼ା ଭିଲେଜ୍ ବୈପାରୀଗୁଡ଼ା ବ୍ଲକ, 5ଟି କେସ୍ ବରିଗୁମା ବ୍ଲକ, 3ଟି କେସ୍ ମୁଣ୍ଡାଗୁଡ଼ା ଭିଲେଜ୍, ଗୋଟେ କେସ୍ ଲାଟିଗୁଡ଼ା ଭିଲେଜ୍, ଗୋଟେ ନକୁଳଗୁଡ଼ା ଭିଲେଜ୍। ଦଶମନ୍ତପୁରର 3ଟି କେସ୍, 2ଟି କେସ୍ ରହିଛି କିତେସ୍ ଭିଲେଜ୍, ଗୋଟେ କେସ୍ ରହିଛି ଚଣାବାଡ଼ ଭିଲେଜ୍, 5ଟି କେସ୍ ଜୟପୁର ବ୍ଲକର, ଗୋଟେ କେସ୍ ରହିଛି ସିଂହିବନ୍ଧ ଭିଲେଜ୍, ଗୋଟେ କେସ୍ ଟାଙ୍କୁଗୁଡ଼ା ଭିଲେଜ୍, ଗୋଟେ କେସ୍ ରାଣୀଗୁଡ଼ା ଭିଲେଜ୍, ଗୋଟେ କେସ୍ ଡଙ୍ଗରିଆଗୁଡ଼ା ଭିଲେଜ୍, ଆଉ ଗୋଟେ କେସ୍ ଆମ୍ବାଗୁଡ଼ା ଭିଲେଜ୍। 45ଟି କେସ୍ ଜୟପୁର ମ୍ୟୁନିସିପାଲିଟି, 6ଟି କେସ୍ ରହିଛି ଶ୍ରୀରାମନଗର, 3ଟି କେସ୍ ରହିଛି କେଲାନଗର, 2ଟି କେସ୍ ରହିଛି ସୌରା ଷ୍ଟ୍ରିଟ୍। ସିମିଲାରଲି 3ଟି କେସ୍ ରହିଛି କାପୁର ଷ୍ଟ୍ରିଟ୍, 2ଟି କେସ୍ ରହିଛି ରାମଦାସ ଲାଇନ୍, 2ଟି କେସ୍ ରହିଛି ବେଲ୍ ରୋଡ୍, 2ଟି କେସ୍ ରହିଛି ଭଦ୍ରା ଷ୍ଟ୍ରିଟ୍, 3ଟି କେସ୍ ରହିଛି ଗୋପବନ୍ଧୁ ଷ୍ଟ୍ରିଟ୍, ଯେଉଁଟାକି ଯେଉଁମାନେ କି ଏମ୍ସରେ ଭୁବନେଶ୍ୱରରେ ସେମାନଙ୍କର ପଜିଟିଭ ହୋଇଛି। ଗୋଟେ କେସ୍ ଏଇଭଳି, ଗୋଟେ କେସ୍ ମେନ୍ ରୋଡ୍, ଗୋଟେ କେସ୍ ଜୟନଗର, ଗୋଟେ କେସ୍ ପୁରୁଣାଗଡ଼, ଗୋଟେ କେସ୍ ସଦର ପିଏସ୍, ଗୋଟେ କେସ୍ ଗୁଡ଼ିଆ ଧୋବାସାହି, ଗୋଟେ କେସ୍ ଭିଜିଲାନ୍ସ କଲୋନି, ଗୋଟେ କେସ୍ ଲିଙ୍ଗରାଜ ନଗର, ଗୋଟେ କେସ୍ ମହିଳା ପିଏସ୍ କ୍ୱାର୍ଟର୍ସ, ଗୋଟେ କେସ୍ ନ୍ୟୁ ଷ୍ଟ୍ରିଟ୍ ପାର୍କ ଲାଇନ୍, ଗୋଟେ କେସ୍ ପାଣିନାଳ ଷ୍ଟ୍ରିଟ୍, ଗୋଟେ କେସ୍ ପୁଲିସ କ୍ୱାର୍ଟର୍ସ, ଗୋଟେ କେସ୍ ସମ୍ବର୍ତ୍ତତା, ଗୋଟେ କେସ୍ ପିଆର୍ ପେଟା, ଗୋଟେ କେସ୍ ଇନ୍ଦିରା ଚୌକ, ଗୋଟେ କେସ୍ ନେହେରୁ ନଗର, ଗୋଟେ କେସ୍ ଢେପାସାହି ନିୟର ସବ୍ଜେଲ୍ ଓସିସି କଲୋନୀ, ଗୋଟେ କେସ୍ ହାନାଗୁଡ଼ା, ଗୋଟେ କେସ୍ ନଦିଆବଡ଼ ଷ୍ଟ୍ରିଟ୍, ଗୋଟେ କେସ୍ ଖ୍ରୀଷ୍ଟିନା ଷ୍ଟ୍ରିଟ୍, ଗୋଟେ କେସ୍ ମା ସାହି, ଗୋଟେ କେସ୍ ହାଟପଦା, ଗୋଟେ କେସ୍ ବିଏନ୍ ଗୁଡ଼ା ବଡ଼କେରଙ୍ଗ କୋରାପୁଟ ବ୍ଲକ, 9ଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, 2ଟି କେସ୍ ମେଡିକାଲ କଲୋନୀ, ଗୋଟେ କେସ୍ ମେନ୍ ରୋଡ୍ର ଗୋଟେ, ପୋଲିସ ଲାଇନ୍ ଗୋଟେ, କୋର୍ଟ ଲାଇନ୍ ଗୋଟେ, ଆଦିତ୍ୟନଗର ଗୋଟେ, ରଥ ଶର୍ମା କଲୋନୀ ଗୋଟେ, ଓଏମ୍ପି ଲାଇନ୍ ଗୋଟେ, ରଙ୍ଗାବଳି କୁମ୍ଭା ଗୋଟେ। 3ଟି କେସ୍ କୁନ୍ଦ୍ରା ବ୍ଲକର, 2ଟି କେସ୍ ରହିଛି କଠାଇପଦର ଭିଲେଜ୍, ଗୋଟେ କେସ୍ ପୂଜାରୀଗୁଡ଼ା ଭିଲେଜ୍, 4ଟି କେସ୍ ରହିଛି ଲମ୍ତାଫୁଟ ବ୍ଲକର, 3ଟି କେସ୍ ନଳଚୁଆ ଭିଲେଜ୍, ଗୋଟେ କେସ୍ ଜବାଗଡ଼ା ଭିଲେଜ୍। ସିମିଲାରଲି 3ଟି କେସ୍ ଲକ୍ଷ୍ମୀପୁର ବ୍ଲକର, ଗୋଟେ କେସ୍ ଏମିତି ରହିଛି, ଗୋଟେ କେସ୍ ପୋଲିସ ଷ୍ଟେସନ ଲକ୍ଷ୍ମୀପୁର, ଗୋଟେ କେସ୍ କାକ୍ରିଗୁମା, ଆଉ ଗୋଟେ କେସ୍ ମରବାଇଗୁଡ଼ା ଭିଲେଜ୍, 2ଟି କେସ୍ ନାରାୟଣପାଟଣା ବ୍ଲକ, ଗୋଟେ କେସ୍ ବାଲିପେଟା ଭିଲେଜ୍, ଗୋଟେ ପାଲପୁଟ ଭିଲେଜ୍, 10ଟି କେସ୍ ପଟ୍ଟାଙ୍ଗି ବ୍ଲକ, 6ଟି କେସ୍ କୁନ୍ଦୁଲି ହାଟପଦା ଏରିଆ, 2ଟି କେସ୍ ଲାଉଡ଼ି ଭିଲେଜ୍, ଗୋଟେ କେସ୍ ପେଟ୍ରୁ ଭିଲେଜ୍, ଆଉ ପଦ୍ମପୁର ଭିଲେଜ୍, 4ଟି କେସ୍ ସୁନାବେଡ଼ା ମ୍ୟୁନିସିପାଲିଟି, 2ଟି କେସ୍ ହାଲ୍ ଟାଉନସିପ୍, ଗୋଟେ କେସ୍ ପୋଲିସ ଷ୍ଟେସନ ସେମିଳିଗୁଡ଼ା, ଗୋଟେ କେସ୍ ଗୋପବନ୍ଧୁ ନଗର ସେମିଳିଗୁଡ଼ା। ଏହିଭଳି 95ଟି କେସ୍ ଆଜି କୋରାପୁଟ ଜିଲ୍ଲାରୁ ଚିହ୍ନଟ ହୋଇଛି। ଆମେ ବାରମ୍ବାର ଗୋଟିଏ କଥା କହିଆସୁଛୁ ଯେ ଯେଉଁ ନୂଆ ନୂଆ କେସ୍ ଗୁଡ଼ିକ ଯେଉଁ ନୂଆ ନୂଆ ଏରିଆରେ ଡେଭଲପ୍ ହେଉଛି, ୱିଦାଉଟ୍ ଟ୍ରାଭେଲ ହିଷ୍ଟ୍ରି, ଟ୍ରାଭେଲ ହିଷ୍ଟ୍ରି ନଥିବା କେସ୍ ଯେଉଁ ଗୋଟେ ଭିଲେଜ୍ରୁ ଯେଉଁ ଆମେ ଦେଖୁଛୁ ବାହାରୁଛି, ତାର ଗୋଟିଏ କାରଣ ହେଉଛି ଯେ ସେମାନେ ଯେତେବେଳେ ଅନ୍ୟ ଭିଲେଜ୍ର ଯିଏ ସଂକ୍ରମିତ ଅଛନ୍ତି ତାଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ନିଜ ଭିତରେ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ବା ଯେଉଁ ଏସ୍ଓପି ରହିଛି ପାଳନ କରୁନାହାନ୍ତି, ସେଥିପାଇଁ ସେମାନେ ସଂକ୍ରମିତ ହେଉଛନ୍ତି। ଏବଂ ଜଣେ ଯେତେବେଳେ ସଂକ୍ରମିତ ହେଉଛି ଏବଂ ସିଏ ଯେଉଁ କ୍ଲୋଜ୍ କଣ୍ଟାକ୍ଟରେ ଯେଉଁମାନଙ୍କ ସାଙ୍ଗରେ ଆସୁଛି ସିଏ ମଧ୍ୟ ସଂକ୍ରମିତ ହେଉଛନ୍ତି। ତେଣୁ ଆମେ ଗତକାଲି ମଧ୍ୟ ସେହି ପ୍ରଶାସନ ତରଫରୁ ନିବେଦନ କରାଯାଇଥିଲା ଯେ ଆପଣମାନେ ଯେତେବେଳେ ଯଦି ଜାଣିନାହାନ୍ତି ବି ସେ ପଜିଟିଭ୍ ଅଛନ୍ତି କି ନ ଅଛନ୍ତି, ତଥାପି
ଆପଣ ଦୂରତ୍ୱ ରକ୍ଷା କରି କଥାବାର୍ତ୍ତା କରନ୍ତୁ ମାସ୍କ ପିନ୍ଧିକି, ତାହେଲେ ଆପଣ ସଂକ୍ରମିତ ହେବେ ନାହିଁ। କିନ୍ତୁ ମାସ୍କ ନଥାଇ ଆପଣ ଭାବୁଛନ୍ତି ଯେ ସିଏ କିଛି ହେଇନାହାନ୍ତି ବୋଲି କଥାବାର୍ତ୍ତା କରୁଛନ୍ତି, ସିଏ ଟେଷ୍ଟ ପରେ ଯେତେବେଳେ ସିଏ ଟେଷ୍ଟ କରୁଛନ୍ତି ତାଙ୍କର ବି ପଜିଟିଭ ଆସୁଛି, ଆପଣ ଯେତେବେଳେ ଟେଷ୍ଟ କରୁଛନ୍ତି ଆପଣଙ୍କର ପଜିଟିଭ ଆସୁଛି। ତେଣୁ ନିଜ ବ୍ୟକ୍ତିଗତ ଜୀବନଠୁ ଆରମ୍ଭ କରି ସାମାଜିକ ଜୀବନରେ ମଧ୍ୟ ଏଇ ଯେଉଁ COVID-19 SOP ର ପାଳନ କରିବାର ଯଥାର୍ଥ ଆବଶ୍ୟକତା ରହିଛି, ଏବଂ ଆପଣମାନେ ଯଦି ସେଇଟାକୁ ପାଳନ କରିବେ ତାହେଲେ ଆପଣ ନିଜେ COVID-19ରୁ ବଞ୍ଚିବା ସଙ୍ଗେ ସଙ୍ଗେ ଆପଣଙ୍କ ପରିବାର ସଦସ୍ୟଙ୍କୁ ମଧ୍ୟ ବଞ୍ଚାଇ ପାରିବେ। ଅନ୍ୟଥା ଆପଣଙ୍କର ଲାପରବାହି ବା ଅବହେଳା ସକାଶେ ଆପଣଙ୍କ ପରିବାର ବି ବିପଦ ମୁଖକୁ ଠେଲି ହୋଇପାରନ୍ତି। ତେଣୁ ସମସ୍ତଙ୍କୁ ପ୍ରଶାସନ ତରଫରୁ ନିବେଦନ, ଆପଣମାନେ ଏଇ COVID-19କୁ ଏତେ ହାଲକା ଭାବରେ ଗ୍ରହଣ ନ କରି ଆପଣ ନିଜ ବ୍ୟକ୍ତିଗତ ଜୀବନରେ ଶୃଙ୍ଖଳା ରକ୍ଷା କରନ୍ତୁ, ଏବଂ ନିଜ ପରିବାରକୁ, ନିଜ ଗ୍ରାମବାସୀକୁ, ଯେଉଁମାନେ ଆପଣଙ୍କର ଯେଉଁମାନେ ଏତେ ଶିକ୍ଷିତ ନୁହନ୍ତି, ଯେଉଁମାନେ ଜାଣିନାହାନ୍ତି, ତାଙ୍କୁ ମଧ୍ୟ ଆପଣ ସଚେତନ କରାନ୍ତୁ, ଏବଂ ଗାଁ ଗାଁରେ, ୱାର୍ଡ ୱାର୍ଡରେ, ୟୁଏଲ୍ବି ଏରିଆରେ ଆପଣମାନେ ନିଜେ ଗୋଟେ କୋଭିଡ୍ ଯୋଦ୍ଧା ରୂପେ ଆପଣ ନିଜେ କାମ ସମ୍ପାଦନ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆମେ ଏଥିରୁ ମୁକ୍ତି ପାଇପାରିବା, ଏବଂ ଆମ ସମସ୍ତଙ୍କର ନାଗରିକ ହିସାବରେ କର୍ତ୍ତବ୍ୟ ରହିଛି ଆମେ ନିଜେ ସୁରକ୍ଷିତ ରହିବା, ପରିବାରକୁ ସୁରକ୍ଷିତ ରଖିବା, ଏବଂ ଦେଶକୁ ସୁରକ୍ଷିତ ରଖିବା।